ଫିଟନେସ୍ ଆସିଥିଲେ ତାପରେ ମୋର ଯାହା ବି ଡକ୍ୟୁମେଣ୍ଟ ଥିଲା ମୁଁ ସେଇଟା ସବମିଟ୍ କଲି ତାର ଅରିଜିନାଲ ଡକ୍ୟୁମେଣ୍ଟ ଯାହା ସବୁ ଥିଲା ପ୍ରତିଶାନନ୍ଦ ମ୍ୟାରେଜ ଅନମ୍ୟାରେଡ୍ ଲେଖିଛନ୍ତି କିନ୍ତୁ ସେ ମ୍ୟାରେଡ୍ ଆଉ ତାଙ୍କର ଡିଭୋର୍ସ ବି ହେଇଛି ତ ସେ ଡକ୍ୟୁମେଣ୍ଟ ମୁଁ ଦେଇଛି ଆଉ ତା ଅରିଜିନାଲ ଡକ୍ୟୁମେଣ୍ଟ ଦିଆହେବା ପାଇଁ କି 30 ତାରିଖ ଡେଟ୍ ରଖିଛି ଆଜି ଗୋଟେ ଯାହା ସୋସିଆଲ ମିଡିଆରେ ବି ଗୋଟେ ଏକ ପ୍ରକାର ମେସେଜ ଆସୁଛି ଯେ ପ୍ରତ୍ୟୁଷାଙ୍କ ବାହାଘର ବେଳର ୱିଟନେସ୍ ରହିଥିଲେ ବିଜୟ ଶଙ୍କର ସେ ପ୍ରକାରର କିଛି ତଥ୍ୟ ଆପଣଙ୍କ ପାଖରେ ଅଛି ଆଜି ଆପଣଙ୍କୁ ମୁଁ ଜଣେଇଛି ଆଉ ସେ ତ ୱିଟନେସ୍ ପଡ଼ିଛନ୍ତି ଯାହାକୁ ଯାହା ବାହାଘରରେ ସାକ୍ଷୀ ପଡ଼ୁଛନ୍ତି ତାରି ସେଇ ଝିଅକୁ ହିଁ ମ୍ୟାରେଜ୍ କରୁଛନ୍ତି ଏଇଟା ତାର ଡକ୍ୟୁମେଣ୍ଟଟା ତାଙ୍କ ମ୍ୟାରେଜ୍ରେ ବିଜୟ ଶଙ୍କର ସାକ୍ଷୀ ପଡ଼ିଛନ୍ତି 30 ତାରିଖ ନାଇଁ ଆଜି କିଛି ହେଲାନି ସେ ଡକ୍ୟୁମେଣ୍ଟ ଯୋଉଟା ଅରିଜିନାଲ ଡକ୍ୟୁମେଣ୍ଟ ପାଇଁକି ରହିଲା 30 ତାରିଖ।